ନମସ୍କାର, ମୁଁ ମୋହିନୀ ପାଣିଗ୍ରାହୀ, ଟିକିଟି ଏନ୍ଏସି ୱାର୍ଡ ନମ୍ବର 3ର ଜଣେ ଅଙ୍ଗନବାଡ଼ି କର୍ମୀ। ମୁଁ ଆଜି ଏଇ ମାସର ଥିବା ଗୋଟିଏ ଗପ କହିବାକୁ ଯାଉଛି। ତା ନାଁ ହେଉଛି "ପଥୁରିଆ ବୁଦ୍ଧି ଶିଖିଲା"। ଏଇ ଗପ କହିବା ଦ୍ୱାରା ପିଲାମାନଙ୍କର ଭାଷାଗତ ବିକାଶ ମଧ୍ୟ ହୋଇପାରିବ, ସେମାନଙ୍କର କଥନ ଶକ୍ତିର ମଧ୍ୟ ବିକାଶ ଘଟିବ ଏବଂ ସେମାନେ ସୂର୍ଯ୍ୟ, ଚନ୍ଦ୍ର ଏସବୁର କାମ ବିଷୟରେ ମଧ୍ୟ ଧାରଣା ପାଇପାରିବେ। ଖରା ଦିନ ହୋଇଥାଏ, ଅତି ଟାଣ ଖରା ହେଉଥାଏ। ପଥୁରିଆଟିଏ ଗଛ କାଟୁଥିଲା। ସେ ଗଛ କାଟୁ କାଟୁ ହାଲିଆ ହୋଇଗଲା, କାହିଁକିନା ବହୁତ ଖରା ହେଉଥିଲା। ତେଣୁ ସେ ବହୁତ ହାଲିଆ ହୋଇ ପଡ଼ିଲା। ସେ ହାଲିଆ ହୋଇ ସୂର୍ଯ୍ୟଙ୍କୁ ଚାହିଁ ତାଙ୍କୁ କହିଲା ଯେ ତୁମ କିରଣ ଭାରି ଟାଣ, କିନ୍ତୁ ଚନ୍ଦ୍ରଙ୍କର କିରଣ ବହୁତ ଶୀତଳ ଅଟେ। ଏଣୁ ଚନ୍ଦ୍ର ହିଁ ବହୁତ ଭଲ। ଏହା ଶୁଣି ଚନ୍ଦ୍ର ଖୁବ୍ ହସିଲେ ଏବଂ ସୂର୍ଯ୍ୟଙ୍କୁ କହିଲେ ଯେ ତମ କିରଣ ଯୋଗୁଁ ତୁମକୁ ଲୋକମାନେ ବହୁତ ଘୃଣା କରୁଛନ୍ତି, କିନ୍ତୁ ମୋର କିରଣ ଶୀତଳ ଯୋଗୁଁ ସେମାନେ ମୋତେ ବହୁତ ପ୍ରଶଂସା କରୁଛନ୍ତି। ଏହା ଶୁଣି ସୂର୍ଯ୍ୟ ମଧ୍ୟ ରାଗିଗଲେ। ସେ ଆଉ ପରଦିନ ଉଦୟ ମଧ୍ୟ ହେଲେ ନାହିଁ, ଯାହାଫଳରେ ପଥୁରିଆଟି ଅତ୍ୟନ୍ତ ଚିନ୍ତାରେ ବସି ପଡ଼ିଲା, କାହିଁକିନା ସେ ଆଉ କାମକୁ ମଧ୍ୟ ଯାଇପାରିଲା ନାହିଁ। ଏହିପରି ସେ କିଛି ଦିନ ଉପାସରେ ରହିଲା। ଏହାପରେ ପଥୁରିଆ ନିଜର ଭୁଲ ବୁଝିପାରିଲା। ସେ ବୁଝିପାରିଲା ଯେ ସୂର୍ଯ୍ୟଙ୍କ ବିନା ଆମର କୌଣସି ବି କାମ ହୋଇପାରିବ ନାହିଁ। ତେଣୁ ସେ ସୂର୍ଯ୍ୟଙ୍କ ଆଡ଼କୁ ଚାହିଁ ପୁଣି ଥରେ ସେ ତାଙ୍କୁ କ୍ଷମା ମାଗିଲା ଯେ ଏମିତି ଭୁଲ ସେ କେବେ କରିବ ନାହିଁ, କାହିଁକିନା ସୂର୍ଯ୍ୟଙ୍କ ବିନା ଆମର କୌଣସି ବି କାର୍ଯ୍ୟ ହୋଇପାରିବ ନାହିଁ। ଏହାପରେ ସୂର୍ଯ୍ୟ ମଧ୍ୟ ତାକୁ କ୍ଷମା କଲେ ଏବଂ ପରଦିନ ସକାଳେ ସୂର୍ଯ୍ୟ ଉଦୟ ହେଲେ ଏବଂ ପଥୁରିଆଟି ପୁଣି ଥରେ ତାର କାମ ଆରମ୍ଭ କଲା। ତେଣୁ ଆମେ ଏଥିରୁ ଶିଖିଲେ ଯେ ସମସ୍ତେ ନିଜ ନିଜ ଗୁଣରେ ବଡ଼ ହୋଇଥାନ୍ତି, କେହି ହେଲେ ମଧ୍ୟ ସାନ ହୋଇନଥାନ୍ତି। ତେଣୁ ଆମେ କାହାରି ହେଲେ ମଧ୍ୟ ଘୃଣା କରିବା ଉଚିତ ନୁହେଁ। ସମସ୍ତଙ୍କ ପାଖରୁ ଆମକୁ କିଛି ନା କିଛି ଶିଖିବାର ଅଛି। ନମସ୍କାର।